ଚିତଉ ଅମାବାସ୍ୟାରେ ପ୍ରତିଟି ଓଡ଼ିଆ ଘରେ ଚିତଉ ତ ନିଶ୍ଚୟ ହୁଏ, କାରଣ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚିତଉ ବି ଅତି ପ୍ରିୟ ନା। ହେଲେ ମୋତେ କିନ୍ତୁ ପିଲାଦିନେ ଏଇ ଚିତଉ ପିଠା ଆଦୌ ଭଲ ଲାଗେନି। ଆଉ ମୋତେ ଏଇ ପିଠା ଖୁଆଇବା ପାଇଁ ଜେଜେମା କରେ ଶତ ଚେଷ୍ଟା, ଯେମିତିକି ପିଠା ଖାଇଦେ, ନହେଲେ ତୋ ଗୋଡ଼କୁ ଗେଣ୍ଡା କାମୁଡ଼ି ଦେବ, ଏମିତି କେତେ କ'ଣ ଗପ। ହେଲେ ମୁଁ କ'ଣ କମ୍ ଚାଲାକ ଥିଲି? ମୁଁ କୁହେ, ମା, ଏଇ ଟାଉନରେ ତ କାହିଁ ଗୋଟେ ବି ଗେଣ୍ଡା ଦେଖିବାକୁ ମିଳୁନି, ସେ ପୁଣି ମୋତେ କାମୁଡ଼ିବ କ'ଣ? ବାସ୍, ତା ଆଇଡ଼ିଆ ଫ୍ଲପ୍। ତାପରେ ମୋତେ ଖୁଆଇବା ପାଇଁ ଚିତଉ ଆଉ କ୍ଷୀରରେ କିଛି ଏମିତି ଉପାୟରେ ସେ କରେ କ୍ଷୀର ଚିତଉ। ଆଜି ତ ଜେଜେମା ନାହିଁ, ବଟ୍ ତାର ଏଇ ରେସିପି ମୁଁ ଯେବେ କରେ, ତା କଥା ମୋର ନିଶ୍ଚୟ ମନେ ପଡ଼େ। ଆଉ ହଁ, ପିଲାଦିନେ ଆପଣଙ୍କୁ ଭଲ ନ ଲାଗୁଥିବା ଜିନିଷକୁ କିଛି ନୂଆ ତରିକାରେ ଆପଣଙ୍କ ଘରେ କେହି ଖୁଆଇଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ।